नमस्कार, जय जगन्नाथ चैनल को पुणि थरे स्वागत। आशा करछु आपण माने भलरे अछंती। जदि भलरे अछंती कमेंट जय जगन्नाथ निहाती लिखिबे। कार्तिक व्रत जदि पालन करछंती जणैबे। मु किछि बे कार्तिक व्रत पालन करूनी काहेना गाधौ नथिली आपण माने जानिछंती। आजि मु बहुत दिन परे सकाळ गाधैछि। पूजा पाठ सारिकि एटा ब्रेकफास्ट बनाउछि। त देह भल थिले जाइकि पूजा पाठ होइ परिबो भलसे, नहले नै। एबे मु ब्रेकफास्ट बनाउछि। ब्रेकफास्ट रे मु चूड़ार उपमा बनाउछि, किंतु टिके नुआ स्टाइल रे बनाउछि। आजिकालि हबिंग को एमती पसंद लागुछि, तो ऑलमोस्ट मोर चूड़ा उपमा हेलाणी। एटा हबिंग को दे देबी आउ मु भी खाइ नेबी। आउ चा भी सेठी हेलाणी। गोटे साइड रे मु टिके अरुआ भात भी पकाइ देछि। तो अरुआ भातटा छाणी देकी अधा हाफ हाफ कर देकी छाणी देकी मु भी खाइबी। एटा हबिंग को देकी आसुछि। आपण मु भाबुछि पंचुक करिवे बोलिकि। देखा जाउ जदि थंडा भल भाबरे छाड़ी नथिबो ताहेले मु करि परिबेनि। जदि छाड़ी जाइथिबो भल कथा। दीपावली भी आरंभ होइगलाणी। नेक्स्ट वीक दीपावली अछि, तो सफा सफी काम भी किचन भी पार्ट बाय पार्ट मु सफा करुछि। सीढ़ी फिड़ी गोटे दिन दुई दिन आगर सफा करिवे। पूजा घर भी सफा कर देछि। आपण माने केमते कोन करछंती आउ धनतेरस रे कोन सब किणुछंती जणैबे मते। तो मु भी आपण सहित निहाती शेयर करिवि। चाटा दे दउछि, तापर मु खाइ नेबी, तापर आपण मांग सहित कथा हेबी। टिके मु व्यस्त रहिबी, किछि वीक मु व्यस्त रहिबी। टिके मते बाहर को जिबार अछि। आउ आपनको वीडियो भी देबी। आपण माने कहै छथिन रेगुलर ब्लॉग करिया पई, तो मु देबी। तो मते टिके समय कम होबो, तो भाबुजी किछि ना किछि स्किन केयर करै देबी। जति कि पिंधिबा कथा कपड़ा शॉपिंग हे जाय छै, तो ताको मु धोई धाई कि आयरन फायरन करिकि जोटा करिया कथा करिकि रखि दै छै। मु वॉइस आपण सुनिला टाइम रे बैकग्राउंड रो शंख घंटर साउंड आसुथ्व। पाखे मंदिर अच्छे कौन ये कार्तिक पवित्र मास बोली पूजा चलती बोलिक से साउंड आप शुणीपुर थे भल भी लगुव। आपणकर कौन सब प्रिपेरेसन चलती केमती कौन कर मत कमेंट बक्स में जनइबे। मो सहित इंटरेक्शन करेंगे मत भल लगे। दीपावली आ कम दिन रहा मो स्किन अवस्था देखो। थ्रेडिंग तो मुझे करके आसी जाइए, किंतु मत पार्लर घंटा घंटा बसिक जो आम फेशियल करार मोर जमार पेसेस ना। ये पूरा दाना दाना फिल हो, ब्लैक हेड्स तो मोर ना, कि मानने जापारे कमी कौ कौ जगार रेड रेड हो जाए, कौ कौ जगह ब्लैक हो जाए, ये जगह ब्लैक हो जाए, ये ब्लैक हो जगह ब्लैक हो। तो स्किन केयर करा पड़ा। मुझे कही कि टू डेज रे एवरी टू डेज रे आमको स्क्रबिंग करा कथा बोलिक केमती कौन से स्क्रबिंग डिटेल्स भिडियो आप देखिए। एवं मो पाखे समय बहुत कम अच्छी। दीपावली को बहुत कम दिन रहा पार्लर में बसिक समय फेशियल करार जमार समय ना। ये भितर मत बहुत थोड़ा बाहर को जबार अच्छे मैंने स्किन केयर कर समय मिलेनि। आज गोटे दिन जहाँ समय तो भाविली टे स्किन केयर करेबी। आज स्किन केयर ये वाउर प्रडक्ट करवा वाउर उपटन रेंज रे आमती फेस्टिव सीजन, तो टे उपटन फुपटन लगे स्किन टा भल ग्लो करे। तो मुझे वाउर किसी प्रडक्ट रखी या व्यवहार करके मोर स्किन केयर करे। तो चलो मुझे कथा होनी वॉइस ओवर करी मोर स्किन केयर टा जल्दी जल्दी करनी। वीडियो आगे को देखा आपर केमती कौन प्रिपेरेसन चलती दीपावली कहे। आ समस्त निजर दीपावली धनतेरस मत फोटो पठेबे इंस्टाग्राम रे हो कि मैसेंजर रहो, मत देखिक भल लगे। जब आप कहे कम्युनिटी पोस्ट मत मु पोस्ट करदेवी कौन स्पेशल बनाऊँ दीपावली से मत जनइबे फोटो पठेबे। तो चलते प्रथम स्किन केयर कर तो मो सहित आपण भी ग्लो करंतु। और स्टेप वन आम यूज करवा वाउ स्किन साइंस रो उपटन फोमिंग फेसवाश। ये फेसवाश रे एमती गोटे ब्रश अच्छे जो थे कि आपण आराम रे फेस ताको क्लीन करें। ब्रश टा सिलिकॉन ब्रश आउ फोम आपण जापे मो फेस लगुच के बढ़िया फोमिंग हो। हाथ में घसा पड़बनी, ओनली एमती आप पंप एमती कले आराम रे पूरा फेस रे एमती सिलिकॉन ब्रश साहाज्य फेस ताको क्लीन करें। बहुत ही क्लीन फिल हम आपण जदि या किणापी चाहते यार लिंक मुझको डिस्क्रिप्शन बक्स दे निहाती चेकआउट करेंगे। बहुत ही भल फिल हम उपटन रेंज रे आपण यदि फेस्टिव सीजन रे किसी एमती स्किन केयर करुछंती आपणको स्किन टा ग्लो देखा जीवो। तो मो सहित आपण भी ग्लो करंतु। उपटन होची बहुत ही गोटे पुराणा रेमेडी स्किन टा को ग्लो करिवारे सहाय्य करे। माने फेस्टिव आसुची माने आपण उपटन निहाती ट्राय करंतु। सेकेंड रे मु व्यवहार करी वाउ स्किन साइंस रो उपटन फेस एंड बॉडी स्क्रब। एटा आपण बॉडी रे भी व्यवहार करेंगे। एथिरे अच्छी आलमंड बेसन केसर हल्दी जोटा कि आपण स्किन को लाइटन कर। आपण मैंने जानते कि बेसन आउ आलमंड आमर कौन हुए कि जो फाइन जो पतला पतला हेयर थाए से आराम रे बाहरी जाए। बॉडी और फेस जब पतला पतला चुट्टी उठे आपणकर आराम रे इजिली रिमूव हो सहित स्किन भल भाव क्लीन हो पूरा क्लीन हम। जमीक मोर लिप्स चारिपटे देखे कि कला कला देखा जाता से बहुत इजिली क्लीन हो जाए। तो या निहाती व्यवहार करूँ ट्राए करूँ। एवं या मुझे धोईकी आसी आ
ଧୋଇକି ଆସିଗଲା ପରେ ଏଇଟା ଦେଖନ୍ତୁ ମୋର ସ୍କିନ୍ କେତେ ଇମ୍ପ୍ରୁଭ୍ ହେଇଗଲା ଦୁଇଟା ଷ୍ଟେପ୍ରେ। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ଫେସ୍ଟାକୁ ମୁଁ ପୋଛି ନେଉଛି। ପୋଛି ନେଲା ପରେ ଥାର୍ଡ଼ ଷ୍ଟେପ୍ କରିବା ଆଉ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଆପଣ ନିଜେ ଦେଖିବେ। ଥାର୍ଡ଼ ଷ୍ଟେପ୍ରେ ମୁଁ ୟୁଜ୍ କରିବି ୱାଓ ସ୍କିନ୍ ସାଇନ୍ସର ଓପ୍ଟନ୍ ଫେସ୍ ଆଣ୍ଡ ବଡ଼ି ପ୍ୟାକ୍। ଏଇଟା ମଧ୍ୟ ବଡ଼ିରେ ଆଉ ଫେସ୍ରେ ଦୁଇଟା ଯାକ ଜାଗାରେ ୟୁଜ୍ କରିପାରିବି। ୟା ସହିତ ବହୁତ ସୁନ୍ଦର ଗୋଟେ ସ୍ପାଚୁଲା ଆସିଛି ଯେଉଁଥିରେ କି ଆମେ ପ୍ୟାକ୍ ଏମିତି ବାହାର କରିକି ଇଜିଲି ଆପ୍ଲାଏ କରିପାରିବା। ବହୁତ ହି ସ୍ମୁଥ୍ ଲାଗୁଛି, ଦେଖନ୍ତୁ ଯେମିତି ମୁଁ ଫେସ୍ରେ ଆପ୍ଲାଏ କରୁଛି। ଏଇଥିରେ ମଧ୍ୟ ହଳଦୀ ଆଉ କେଶର ଅଛି ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ। ଆଉ ମେନ୍ ଜିନିଷ ହେଲା ଆଣ୍ଟି ଏଜିଂ, ଏଇଟା ମାନେ ଆପଣଙ୍କର ଏଜିଂକୁ ରୋକିବ, ଯେଉଁ ଫାଇନ୍ ଲାଇନ୍ ଆସୁଛି ସେଇଟାକୁ ପଡ଼ିବାକୁ ଦେବନି। ଏହାର ସ୍ମେଲ୍ ବି ବହୁତ ବଢ଼ିଆ, ତା'ର ଟେକ୍ସଚର୍ ବି ବହୁତ ବଢ଼ିଆ। ଯେଉଁ ସ୍କ୍ରବ୍ ବ୍ୟବହାର କଲି ସେଇଟା ବହୁତ ସ୍ମୁଥ୍ ଥିଲା, ମାନେ ଆଲମଣ୍ଡ ପାଉଡ଼ରରେ ବନା ହେଇଛି ଆଉ ବେସନରେ ବନା ହେଇଛି, ସ୍ମୁଥ୍ ହିଁ ରହିବ। ଆପଣମାନେ ଯଦି କେଉଁ ବି ସ୍କ୍ରବ୍ ବ୍ୟବହାର କରୁଛନ୍ତି, ଯଦି ଅଧିକ ଖଦଡ଼ା ଅଛି ଜାଣିନିଅନ୍ତୁ କି ସେଇଟା ଜମାରୁ ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହଁ, ଆଉ ସ୍କିନ୍ରେ ଆପଣଙ୍କର ରାସେସ୍ ହେଇଯିବାର ଚାନ୍ସେସ୍ ଥାଏ। ପୁରା ଫେସ୍ରେ ଏମିତି ଗୋଟେ ମୁଁ ଲେୟାର୍ ଲଗାଇ ଦେଉଛି। ଆଉ ତା'ପରେ ଏଇଥିରେ ମୁଁ ଆହୁରି ଗୋଟେ କଥା କହିବି ଯେ ଏଇଥିରେ ସାଣ୍ଡାଲୁଡ଼ ଅଏଲ୍ ମଧ୍ୟ ଅଛି, ମାନେ ୟାକୁ ବ୍ୟବହାର କରିସାରିଲା ପରେ ଆପଣଙ୍କୁ ମଶ୍ଚରାଇଜର୍ ବ୍ୟବହାର କରିବା ପାଇଁ ପଡ଼ିବନି। ସ୍କିନ୍ଟା ଆପଣଙ୍କର ବହୁତ ସ୍ମୁଥ୍ ଲାଗିବ, ଥରେ ବ୍ୟବହାର କରିକି ଦେଖିବେ। ତାକୁ ମୁଁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେଉଛି, 10-15 ମିନିଟ୍ ଆରାମରେ ୟାକୁ ଶୁଖିବା ପାଇଁ ଛାଡ଼ିଦେବି। ଆଉ ନେକ୍ରେ ଲଗାଉନି କାହିଁକି ନା ଏଇଟା କ୍ୟାମେରା ସାମ୍ନାରେ ଭଲ ହେବନି। 10-15 ମିନିଟ୍ ପରେ ଧୋଇକି ଆସିଯାଉଛି, ଦେଖନ୍ତୁ 10-15 ମିନିଟ୍ ଶୁଖିଗଲା ପରେ ଫେସ୍ଟାକୁ ଧୋଇକି ଆସିଯାଉଛି। ମୋ ସ୍କିନ୍ର ଇମ୍ପ୍ରୁଭମେଣ୍ଟ ଆପଣ ଜାଣିପାରୁଥିବେ। ଏବେ ଦିୱାଲୀ ସମୟ ନାହିଁ ବାହାରକୁ ଯାଇକି ଫେସିଆଲ୍ ଏମିତି ସବୁ କରିବାର, ତ ଘରେ ଏମିତି 3 ଷ୍ଟେପ୍ରେ ଆରାମରେ ଫେସିଆଲ୍ ଆପଣଙ୍କର ହେଇଯିବ, ସ୍କିନ୍ ବି ଗ୍ଲୋ କରିବ, ବହୁତ ହି ଗ୍ଲୋଇ ଦେଖାଯିବେ ଆପଣ ଦିୱାଲୀରେ। ତ ଦିୱାଲୀ ପୂର୍ବରୁ ଏହିସବୁ ସ୍କିନ୍ କେୟାର୍ ନିହାତି କରନ୍ତୁ, ନିଜର କେୟାର୍ ନିଅନ୍ତୁ। ଦିୱାଲୀ ଯେମିତି ଆମେ ଘରର ସଫାସଫି ସବୁ କରୁଛୁ, ଆପଣ ନିଜ ସ୍କିନ୍ର ବି ଏମିତି ସଫାସଫି ଟିକେ କରନ୍ତୁ, ଆପଣଙ୍କୁ ନିଜକୁ ଭଲ ଲାଗିବ। ଆଉ ଦେଖନ୍ତୁ ଲାଷ୍ଟକୁ ମୁଁ ଲିପ୍ସକୁ ମଶ୍ଚରାଇଜ୍ କରିଦେଲି, ହେଇଗଲା ମୋର ପୁରା ସ୍କିନ୍ କେୟାର। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ବ୍ୟାକ୍ ଟୁ କିଚେନ୍, ଏଠି ମୁଁ କ'ଣ କରୁଛି ଦେଖନ୍ତୁ, ମଖାନା ଫ୍ରାଏ କରୁଛି, ଟିକେ ରୋଷ୍ଟ କରିବି। ମଖାନା ମୋତେ ଏତେ ଭଲ ଲାଗେନି, ବଟ୍ ଶୀତ ଦିନରେ ଖାଇବା କଥା ମଖାନା। ଆଉ ସେ ମଖାନା ଫୁଲ୍ ଅଫ୍ ମାନେ ଫାଇବର୍ ଆଉ ପୋଟାସିୟମ୍ ଏସବୁ ଅଛି, ତ ଖାଇବା କଥା। ମୁଁ ଏବେ ଏହାକୁ ଡ୍ରାଏ ରୋଷ୍ଟ କରୁଛି, ଟିକେ ଡ୍ରାଏ ରୋଷ୍ଟ ହେଇଗଲା ପରେ ଏଇଥିରେ ମୁଁ କିଛି ଘିଅ ଦେଇଦେବି, ସୋ ଦେଟ୍ ଟିକେ ଘିଅର ସ୍ମେଲ୍ ଆସିବ, ଭଲ ଲାଗିବ। ଏମିତିରେ ମଖାନାଟା ଟେଷ୍ଟଲେସ୍, ଯେମିତି ଆପଣଙ୍କର ଖଇ ଲାଗେ ସେମିତି ଲାଗେ। ଆକ୍ଚୁଆଲି ଏଇଟା ଖରାରେ ଶୁଖାଇବା କଥା, କିନ୍ତୁ ମୁଁ ଖରାରେ ଯାହା ବି ଶୁଖାଏ ମୁଁ ପୁରା ଭୁଲିଯାଏ ଆଣିବା ପାଇଁ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଟା ପିମ୍ପୁଡ଼ି ଲାଗିଯାଇଥାନ୍ତି, ତ ଶୁଖଉନି। ତାକୁ ଡ୍ରାଏ ରୋଷ୍ଟ କରିଦେଇଛି, ଦେଖନ୍ତୁ କଲର୍ଟା ଟିକେ ଚେଞ୍ଜ ହେଇଗଲା। ଏବେ ପୁରା ଗାଈ ଘିଅ 2 ବଡ଼ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମୋର ଗ୍ୟାସ୍ର ଯେଉଁ ଫ୍ଲେମ୍ଟା ସେଇଟା ଲୋ ଅଛି, ପୁରା ଲୋ ଅଛି, ତାକୁ ବସ୍ ମିକ୍ସ ହିଁ କରିବାର ଅଛି। ହଁ, ଏଇଥିରେ ମୁଁ ବ୍ୟବହାର କରୁଛି ଶ୍ରୀ ଶ୍ରୀର ଗାଈ ଘିଅ, ଯେଉଁଟାକି ବହୁତ ଭଲ ଲାଗୁଛି। ଏଇଟା ମୁଁ ସେକେଣ୍ଡ ଟାଇମ୍ ୟୁଜ୍ କରୁଛି। ମୁଁ ଆପଣଙ୍କୁ ଏଇଟା ଗୋଟେ ସଜେଷ୍ଟ କରିବି, ଯଦି ଆପଣ ବାହାର ଘିଅ ଖାଉଛନ୍ତି, ହଟ୍ସନ୍ ଅପେକ୍ଷା ଆପଣଙ୍କୁ ଶ୍ରୀ ଶ୍ରୀର ଘିଅ ଭଲ ଲାଗିବ। ଆଉ ପୁରା ଘରେ ତିଆରି ହୋଇଥିବା ଗାଈ ଘିଅ ଏମିତି ଲାଗିବ କି ଆପଣଙ୍କ ମାଆ ହିଁ ଘରେ ବନେଇଛନ୍ତି, ଯେମିତିକି ଲାଗେ ମୋତେ ସେମିତି ଲାଗେ। ମୋ ମାଆ ଯେମିତି ବନାନ୍ତି ପୁରା ସେଇ ଟେଷ୍ଟ ସେଇ ସ୍ମେଲ୍ ହିଁ ଆସେ। ତ ଏଇଟା ମୁଁ ଏଥିରେ ମିକ୍ସ କରିଦେଉଛି, ଆଉ ଗୋଟେ ଚାମଚ ପକାଇବି ଏଇଥିରେ। ମଖାନା ଯେମିତି କହିଲି ମାନେ ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ବୋଲିକି, ଆକ୍ଚୁଆଲି ଯେତେବେଳେ ମୁଁ ବାହାଘର ପୂର୍ବରୁ ମୋ ମାଆ ସବୁବେଳେ କ'ଣ କରନ୍ତି, ଶୀତ ଦିନରେ କ'ଣ କରିବେ, ମଖାନା ଆଉ ଯେଉଁ ଆମର ଶୁଣ୍ଠି ପାଉଡ଼ର କି ଶୁଣ୍ଠି, ତାକୁ ନଡ଼ିଆ ଆଉ ଆମର ଯେଉଁ ଗୋନ୍ଦ ଆସେ ତାକୁ ଏମିତି ମିକ୍ସ କରିକି ଲଡ଼ୁ ବନେଇକି ଏଭ୍ରିଡ଼େ ବ୍ରେକଫାଷ୍ଟ ପରେ ଗୋଟେ ଦେବେ। ଆଉ ଦେଖନ୍ତୁ ଏଇଟା କେମିତି କ୍ରଞ୍ଚି ହେଇଗଲାଣି, ସେତେବେଳେ ଜମାରୁ ଇଚ୍ଛା ଲାଗୁନଥିଲା, ଗୁଡ଼ରେ ସେଇଟା ତିଆରି କରନ୍ତି ଘିଅରେ ଭାଜିକି। ଶୀତ ଦିନରେ ନିହାତି ଗୋଟେ ଦେବେ ବ୍ରେକଫାଷ୍ଟ ପରେ ସମସ୍ତଙ୍କୁ, ସୋ ଦେଟ୍ ଥଣ୍ଡା ରହିବନି, ୱିକ୍ନେସ୍ ରହିବନି, ହାତ ଗୋଡ଼ ପେନ୍ ରହିବନି ବୋଲିକି। ସେତେବେଳେ ଜମାରୁ ଭଲ ଲାଗୁନଥିଲା, କିନ୍ତୁ ଏବେ ଟିକେ ଖାଇବାକୁ ପଡ଼ୁଛି ୱିକ୍ନେସ୍ ନ ରହିବ ବୋଲିକି। ତ ଏଇଠି ଦେଖନ୍ତୁ ଫ୍ରାଏ କରିନେଇଛି, ଅଳ୍ପ ଟିକେ ଗରମ ଗରମ ଥିଲେ ଗୋଟେ ଘିଅର ସ୍ମେଲ୍ ଆସୁଥିଲେ, ଏଇଟା ଭଲ ଲାଗେ, ମାନେ ଟେଷ୍ଟ ତ ଏମିତି କହିଲେ ଏଇଟା ଟେଷ୍ଟଲେସ୍। ତ ଏଥିରେ ମୁଁ ଟିକେ ଟେଷ୍ଟ ବଢ଼ାଇବା ପାଇଁ କ'ଣ କରିବି, ଟିକେ ଚାଟ୍ ମସଲା ଏମିତି ଛିଞ୍ଚିଦେବି। ଚାଟ୍ ମସଲା ଦେଲେ ମଧ୍ୟ କ'ଣ ହେବ, ସେଇଟା ଟିକେ ଓନ୍ଲି ଟିକେ ସଲ୍ଟି ସଲ୍ଟି ଟିକେ ଖଟା ଖଟା ଲାଗିବ, ଆଉ ତା'ର କିଛି ସ୍ପେଶାଲ୍ ଟେଷ୍ଟ ଆସିବନି, ବସ୍ ସେଇଟା ଖାଇବା କଥା ବୋଲି ମୁଁ ଖାଉଛି। କ୍ଷୀରରେ ମଧ୍ୟ ଆପଣ ପକାଇକି ୟାକୁ ଖାଇପାରିବେ, ମୁଁ ଖାଇଦେଉଛୁ, ଆମେ କଥା ହେବା। ତ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଗଲା, ମୁଁ ଏଠି ବସିଛି, କ'ଣ କରିଛି କରୁଛି, ହଜବେଣ୍ଡ ଏତିକି ଗେମ୍ ଖେଳୁଛନ୍ତି ଆଉ ମୁଁ ତାଙ୍କୁ ବସିକି ଡିଷ୍ଟର୍ବ କରୁଛି। ହଜବେଣ୍ଡ ସେ ସିନୁ ଷଡ଼ଙ୍ଗୀ ବୋଲି ଜଣେ ଅଛନ୍, ସେ ତମକୁ ସେ କହିଥିଲେ କି ଭାଇଙ୍କୁ ରାଜି କର ଆଉ ତାଙ୍କୁ ଭିଡ଼ିଓରେ ଆନ ବୋଲି, ଆସିବ ତୁମେ କି ନାହିଁ?
ମୋର ହଜବେଣ୍ଡ ମୋ ହଜବେଣ୍ଡ ହବି ମନା କରିଛନ୍ତି, ଦେଖ ଦେଖନ୍ତୁ ମନା କରୁଛନ୍ତି, କିଛି ବି ଆସିବା କଥା ନୁହଁ ବୋଲି। ଆସିବ କି ନାହିଁ କହିଦିଅ, ଭାଇଙ୍କୁ ରାଜି କର ବୋଲି ସେ ପର୍ସନାଲି କହିଛନ୍, ବାର ବାର ମୋତେ ଇନଷ୍ଟାଗ୍ରାମରେ କହିଛନ୍। ଏତେ କହିଲେ ଫେର ଲାଷ୍ଟକେ ସରି ବି କହିଲେ କି ବେଶୀ ଫୋର୍ସ କରୁଛେ କାଁ ବୋଲି କରି। ଆଇବ ତ କେଭେ ହେବ ଏଣ୍ଟ୍ରି, ଫେର କେଭେ ହେବା ଦିୱାଲି ବ୍ଲକରେ ହେଲା। ଠିକ୍ ଅଛେ, ବେଲେ ସିନୁ ଆଉ ହବି ଆପଣଙ୍କର ଭାଇ ଆସିବେ ଦିୱାଲି ବ୍ଲକରେ। ହଁ, ଆମେ କଥା ଲାଗୁଥିଲା ଧନତେରସ ବିଷୟରେ, ଆପଣମାନେ ଧନତେରସରେ କ'ଣ କ'ଣ କିଣିଥିଲେ କିଣିଛନ୍ତି କହିବେ। ମୁଁ ଲାଷ୍ଟ ଥର ଏଇ ଚୁଡ଼ି କିଣିଥିଲି, ଏଇଥର ତ ଗୋଲ୍ଡ ବହୁତ ରେଟ୍ ହେଇଛି। କେତେ ରେଟ୍ ହେଇଛି? 47 କି 48 ହେଇଛି। 47 48, ମୁଁ ଲାଷ୍ଟ ଥର ଏଇଟା 51 ହେଇଥିଲା ବାଗି ଲାଗୁଛି, 51 କି 53 ହେଇଥିଲା, ଭୁଲି ଯାଇଛେ। ଇ ଟାଇମ୍ରେ ଦେଖିଲେ ଜଣା ପଡ଼୍ବା କେତେ ହେଇଥିଲା। ତ ବହୁତ କଷ୍ଟଲି ଥିଲା, ମୁଁ କିଣି ପକେଇଥିଲି ଧନତେରସରେ ଇଏ କରିବି ବୋଲିକି, ତାପରେ ପରେ କିନ୍ତୁ ବହୁତ କମି ଯାଇଥିଲା। ତ ଏଇଥର ଆଉ ମୂର୍ଖାମି କରିବିନି, ମୁଁ ଭାବୁଛି ଏଇଥର ଡିଜିଟାଲ ଗୋଲ୍ଡ ଟିକେ କିଣି ପକାମି, ଭଲ ହେବାନି କାଁ, ଗୋଲ୍ଡ ତ ଗୋଲ୍ଡ। ତ ମୁଁ ଭାବୁଛି ଏଥର ମୁଁ ଡିଜିଟାଲ ଗୋଲ୍ଡ ଟିକେ 1 ଗ୍ରାମ 2 ଗ୍ରାମ କିଣିକି ରଖି ପକେଇବି। ହବି କହୁଛନ୍ତି କି ଗୋଟେ ଗୋଲ୍ଡ କଏନ୍ କିଣି ପକାଅ ବୋଲିକି, ତ ସେଇଟା ପୁଣି ଗୋଲ୍ଡ କଏନ୍ ଦେବେ, ତାକୁ ପୁଣି ଇଏ କରିକି ବନେଇବେ ନିଜ ସେପ୍ର। ତ ଟିକେ ଲେନ୍ଦି ପ୍ରୋସେସ୍ ହେଇଯାଏ, ନିଜ ମନ ପସନ୍ଦର ହେବନି, ତ ମୁଁ ବନିବ ନ ବନିବ। ତ ମୁଁ ଭାବୁଛି ମୁଁ ଡିଜିଟାଲ ଗୋଲ୍ଡ କିଣିନେବି। ଆଉ ପିତ୍ତଳ ଜିନିଷ ସବୁ କିଣିଛି, ସେଇ ଯେଉଁ ଦିଆ ଏଇସବୁ ଜିନିଷ କିଣିଛି, ଯେଉଁଟାକି ପୂଜାରେ ଲଗେଇବି। ଆପଣମାନେ କ'ଣ କ'ଣ କିଣିଛନ୍ତି କି ନାହିଁ ସେମିତି କହିବେ। ଏମିତିରେ ତ ଝାଡ଼ୁଟିଏ ବି କିଣିଲେ ଧନତେରସ ମନାଯାଏ, ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ ଜିନିଷ ବି କିଣାଯାଏ ଆମର, ଜରୁରୀ ନାହିଁ। ଆଉ ଯେଉଁ କରୋନା ପାଇଁ ତ ବହୁତ ଜଣଙ୍କର ଜବ୍ ଚାଲିଯାଇଛି, ଲାଷ୍ଟ ଟାଇମ୍ ବି ଏଇ ସିଚୁଏସନ୍ ଥିଲା। ମୁଁ ଆଜି ଜଣଙ୍କ ସହିତ କଥା ହେଲି, ସେ ବି କହୁଥିଲା କି ଏମିତି ଏମିତି ବହୁତ ଜଣ କାମ ମାଗୁଛନ୍ତି ବୋଲିକି। ତ ସେମାନଙ୍କ ପାଇଁ ତ ମୁଁ ବୁଝିପାରୁଛି କ'ଣ ଥିବ ସିଚୁଏସନ୍, ଜରୁରୀ ନାହିଁ। ବାସ୍ ଘରେ ଗୋଟେ ଦୀପ ଲଗେଇଦେଲେ ହିଁ ଘର ଘର ଅନ୍ଧାର ଦେଖା ନଯିବା କଥା, ବାସ୍ ଧନତେରସ ଦୀପାବଳିରେ। ଆଉ ଦୀପ ଦାନର ମହତ୍ତ୍ୱ ରହିଛି, ତ ଦୀପ ଦାନ କରିବା କଥା, ଜରୁରୀ ନାହିଁ କିଛି ଜିନିଷ କିଣିବା। ଆପଣମାନେ କ'ଣ ସବୁ କରୁଛନ୍ତି ଟିକେ କହିବେ, ସମୟ ବାହାର କରିକି ମୋ ସହିତ କମ୍ୟୁନିକେସନ୍ କରିବେ, ମୋତେ ଭଲ ଲାଗିବ, ଇଣ୍ଟରାକ୍ସନ୍ ହୋଇପାରିବ ଆପଣମାନଙ୍କ ସହିତ। କମେଣ୍ଟ କରିବେ, ମୁଁ ବି ରିପ୍ଲାଏ କରିବି, ତ ଭଲ ହେବ। ତାପରେ ହବିଙ୍କ ପାଇଁ ଯାହା ସବୁ କିଣିଛି ସେଇଟା ହବି ମନା କରୁଛନ୍ତି ଦେଖିବା ପାଇଁ, ତ ମୁଁ ତାଙ୍କୁ ଡିରେକ୍ଟ ଦୀପାବଳିରେ ଦେଖେଇବି। ତ ମୋ ପାଇଁ ତ ବି ଦେଖେଇ ଦେଇଛି କ'ଣ କ'ଣ ପିନ୍ଧିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି, ଡେଲି ବ୍ଲଗ୍ କରିବା ପାଇଁ କହୁଛନ୍ତି ବୋଲିକି ଟିକେ ଟିକେ କରୁଛି, ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବା। କେମିତି ଲାଗିଲା ଆଜିର ବ୍ଲଗ୍ କହିବେ, ନିଜର ମତାମତ ଜଣେଇବେ। ମୋ ଖାନାର ଯଦି କିଛି ରେସିପି ଜାଣିଛନ୍ତି ମୋତେ ବତେଇବେ, ମୋ ଖାନାର କ୍ଷୀରି ଛାଡ଼ିକି ମିଠା ଜିନିଷ ନ ହୋଇକି ଆଉ କ'ଣ ଜାଣିଛନ୍ତି ମୋତେ ବତେଇବେ, ମୁଁ ନିହାତି ଟ୍ରାଏ କରିବି ଘରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।